ଜମି ଆଉ ନାହିଁ, ବୁଡ଼ିଯିବ, ବୁଡ଼ି ଗଲାଣି। ସେଥିପାଇଁ ବିଜୁ ଜନତା ଦଳ ମୁଁ ଛାଡ଼ି ବିଜେପିରେ ସାମିଲ ହେଇଛି। ବିଜୁ ଜନତା ଦଳକୁ ଛାଡ଼ିଛି ଏଇଥିପାଇଁ କି ବିଜୁ ଜନତା ଦଳ ଆଗ କରି ଆଉ ନାହିଁ, ବିଜେପିରେ ମିଶିଛି ଏଇଥିପାଇଁ। ବିଜେପିର ଯେଉଁ ଭରସା ଆମ ସାରା ଭାରତରେ ଅଛି ତା କାର୍ଯ୍ୟକ୍ରମ କରିବା ପାଇଁ ମୁଁ ଗୋଟେ ସାଧାରଣ କର୍ମୀ ହିସାବରେ ବିଜେପିରେ କାମ କରିବାକୁ ଆସିଛି। ମୋତେ ମୁଁ ମିଶିଲା ବେଳେ କୌଣସି ଡିଲ୍ ନଥିଲା, ମୋତେ ବର୍ଷେ ତଳେ ମୋତେ ଡାକିକି ଡିଲ୍ କରାଯାଇଥିଲା କି ଆପଣଙ୍କୁ ପ୍ରାର୍ଥୀତ୍ୱ କରାଯିବ, କିନ୍ତୁ ମୋତେ ସେମାନେ ଏଠି ଟିକେଟ୍ଟାକୁ ବିକ୍ରି କଲେ, ମୋତେ କିଣିବାକୁ ଚାହୁଁଥିଲେ। ସେଇଟା ମୋତେ ଭଲ ଲାଗିଲା ନାହିଁ। ମୁଁ ସ୍ୱାଭିମାନ ପିଲା, ମୁଁ ସ୍ୱାଭିମାନରେ ବଞ୍ଚିବା ପାଇଁ ମୁଁ ରାଜନୀତି କରିବାକୁ ଆସିଛି ଏବଂ ବିଜେପି ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ସାମିଲ ହେଲି। ମୋତେ କୋଟିଏ ଟଙ୍କା ସେମାନେ ଯାଚୁଥିଲେ କି ଆପଣ ଆମ ଦଳରେ ରହିକରି କାମ କରିବା ପାଇଁ। ମୁଁ ସ୍ୱାଭିମାନ ପିଲା, ପଇସାରେ ମୁଁ ବିକ୍ରି ହେବା ଛୁଆ ନୁହଁ। ସେଇ ହିସାବରେ ଆଦିବାସୀ ରକ୍ତ ମୋ ପାଖରେ ଝଉଛି, ମୁଁ ମାଣ୍ଡିଆ ପେଜ ବି ବଞ୍ଚିକି ଶିଖିଛି, କାହାରି ଟଙ୍କାରେ ଲୋଭନୀୟ ନାହିଁ। ସେ ମୋ ଶୁଣିବାରେ ପାଖାପାଖି 5 କୋଟିରେ ଡିଲ୍ ହେଇକି ଟିକେଟ୍ଟା ଯାଇଛି, 5 ଜଣଙ୍କୁ ଦିଆଯାଇଛି ବୋଲି ମୁଁ ଶୁଣୁଛି। ଆପଣ ତଦନ୍ତ କରିପାରିବେ, ଏଠି ଆପଣଙ୍କର କୋରାପୁଟରେ ବି ସେମିତି ହେଇଛି, ପଟ୍ଟାଙ୍ଗୀରେ ବି ସେମିତି ହେଇଛି ବୋଲି ଶୁଣୁଛି। ପ୍ରାୟ ଆମ କୋରାପୁଟ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ସେ ଡିଲ୍ ହେଇଛି। Hello 10th examinees, are you searching for a school with integrated coaching? Join TSG Gurukul associated with its academic learning partner Physics Wala. Call 9438782020.